ନମସ୍କାର। ବଙ୍ଗୀୟ ସଂସ୍କୃତିରେ ମାଆ ଦୁର୍ଗାଙ୍କ ପ୍ରତିମା ବିସର୍ଜନ ପୂର୍ବରୁ ବଙ୍ଗୀୟ ମହିଳାମାନେ ତାଙ୍କ ପରିବାରର ମଙ୍ଗଳ ପାଇଁ ମାଆଙ୍କୁ ବରଣ କରନ୍ତି, ମିଠା ଖୁଆନ୍ତି, ସିନ୍ଦୁର ଲଗାନ୍ତି ଏବଂ ମାଆଙ୍କୁ ସିନ୍ଦୁର ଲଗାଇ ସାରିଲା ପରେ ସେମାନେ ନିଜ ନିଜ ଭିତରେ ସିନ୍ଦୁର ବୋଳାବୋଳି ହୁଅନ୍ତି। ୟାକୁ ହିଁ କୁହନ୍ତି ସିନ୍ଦୁର ଖେଳ। সবাইকে শুভ বিজয়া আশা করছি সবাই সুস্থ থাকুন। মাকে বিদায় করতে গিয়ে মন খারাপ হয়, কিন্তু এই আশায় আবার মন খুশি থাকে যে মা আবার আসবে সবার জন্য খুশি নিয়ে, সবার জন্য অনেক প্রসপ্যারিটি নিয়ে আসবে। କେମିତି ଲାଗିଲା ଆପଣମାନଙ୍କୁ ଆମର ଏ ପର୍ବଟି? ଯଦି ଭଲ ଲାଗିଥାଏ ତେବେ ଲାଇକ୍, ଶେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଆପଣମାନେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆମ ଚ୍ୟାନେଲ୍ ଲୋକାଲ୍ ଟୁ ଗ୍ଲୋବାଲ୍ର ଅପକମିଂ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ଜୟ ମା ଦୁର୍ଗା।